ଆପଣମାନଙ୍କୁ ଆଉ ଏକ ମୋର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କିଛି ଏକ ନୂଆ ସ୍ଥାନ ଦେଖାଇବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ଦେଖିପାରିବେ। ଆପଣମାନଙ୍କୁ ଗୋଟେ ଅନୁରୋଧ ମୋର, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆମେ ଯିବା ଡିଅର ପାର୍କ ଆଡ଼େ, ଯାହା ଗଭର୍ଣ୍ଣର ହାଉସ୍ ଭିତରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଆପଣଙ୍କୁ ନନ୍ଦନକାନନ ନେଇ ଆସିଲି। ନାଇଁ, ଯାହା ଆପଣ ଏବେ ଦେଖୁଛନ୍ତି ଡିଅର ପାର୍କ, ଏହା ଗଭର୍ଣ୍ଣର ହାଉସ୍ ଭିତରେ ହିଁ ଅଛି। ଆପଣ ନନ୍ଦନକାନନ ହଉ ବା କଟକ ଗଲେ ଆପଣ ଡିଅର ପାର୍କ ସାଧାରଣତଃ ଦେଖନ୍ତି, କିନ୍ତୁ ଏହା ଗଭର୍ଣ୍ଣର ହାଉସ୍ ଭିତରେ ହିଁ ଅଛି। ମୁଁ ତ ପ୍ରତିବର୍ଷ ଆସେ। ଗଭର୍ଣ୍ଣର ହାଉସ୍ ଆମର 13 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ ଓପନିଂ ରହୁଛି ସର୍ବସାଧାରଣ ମାନଙ୍କ ପାଇଁ। ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ତ ଅନଲାଇନ୍ ବୁକିଂ କରି ଦିନ 2ଟା 30ରୁ 5ଟା 30 ମଧ୍ୟରେ ଆପଣ ଆସି ଗଭର୍ଣ୍ଣର ହାଉସ୍ ଭିତର ବୁଲି ପାରିବେ। ଯଦି ଗଭର୍ଣ୍ଣର ହାଉସକୁ ଆସିବାକୁ ଚାହିଁବେ, ଆପଣଙ୍କୁ ପ୍ରଥମେ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ରାଜଭବନ ଓଡ଼ିଶା ନାମରେ ଅଛି। ତ ଆପଣ ଆକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ସେଥିରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଆପଣ ତା ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ହେବା ଦିନ ହିଁ ଆପଣ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣର ହାଉସକୁ ଯାଇ ଆପଣ ବିଭିନ୍ନ ତା ଭିତରେ ବୁଲିକିରି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବିତେଇ ପାରିବେ। ଆପଣମାନେ ଯଦି ଗଭର୍ଣ୍ଣର ହାଉସ୍ ବୁଲିବା ପାଇଁ ଆସୁଛନ୍ତି, ତ ଆପଣଙ୍କର ଗୋଟିଏ ମୁଖ୍ୟ ଆକର୍ଷଣ ଜିନିଷ ହେଉଛି ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ତ ସବୁ ଫୁଲ ଗଛର ନାଁ ଜାଣିନାହିଁ, କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ଆପଣ ଯେମିତି ପାର୍କ ଗଲେ ଦେଖିବାକୁ ମିଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଫୁଲ ଗଛ, ପାର୍କ ଭିତରେ ଯେଉଁ ଅଛି, ତ ସେଇଭଳି ଏଠି ଆପଣଙ୍କୁ କେବଳ ଦେଖିବାକୁ ମିଳିବ। କହିବାକୁ ଗଲେ ଗଭର୍ଣ୍ଣର ହାଉସ୍ ଭିତରେ ହିଁ ଗୋଟେ ଛୋଟ ପାର୍କ ଅଛି, ଆକୁ ହିଁ ପାର୍କ କହିବା। ତ ଆ ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖୁଥିବେ ଫୁଲ ଗଛ, କେତେ ସୁନ୍ଦର ଲାଗୁଛି ଏ ଫୁଲ। ତ ଏଇଭଳି ଆପଣଙ୍କୁ ଫୁଲ ଗଛ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଦର୍ଶକ ତ ଆଜି ଆସିଛନ୍ତି, ଯାହା ଆପଣ ଦେଖିପାରୁଥିବେ ଗହଳି କେତେ ମାତ୍ରାରେ ହେଇଛି। ଆଜି ପ୍ରାୟ ଟିକେଟ୍ ବୁକିଂ ଥିଲା 5000, ତ 5000 ଲୋକମାନଙ୍କର ଏଠି ଗହଳି ଲାଗିଛି ବର୍ତ୍ତମାନ। ଆପଣ ଦେଖୁଥିବା ଫୁଲକୁ ଆପଣ ଟୋଟାଲି ବି ନେଇପାରିବେ ନାହିଁ, କାହିଁକିନା ଗଭର୍ଣ୍ଣର ହାଉସ୍ ଭିତରେ ବହୁତ ସିକ୍ୟୁରିଟି ଟାଇଟ୍ ଅଛି। ତ ପ୍ରତିଟି ଫୁଲ ଗଛ ହଉ କିମ୍ବା ପ୍ରତିଟି ଯେକୌଣସି ଗଭର୍ଣ୍ଣର ହାଉସ୍ ଭିତରେ ହଉ, ସବୁଠି ସିକ୍ୟୁରିଟି ଜଗିଛନ୍ତି। ଆପଣ ଟଚ୍ କରିପାରିବେନି। ଯାହା ଆପଣ ଛିଡ଼ା ହେଇକିରି ଫଟୋ ଉଠେଇ ପାରିବେ ଏବଂ ଭିଡ଼ିଓ ନେଇପାରିବେ, କିନ୍ତୁ ଆପଣ ଟଚ୍ କରିପାରିବେନି। ତା ଭିତରକୁ ମଧ୍ୟ ଯିବା ପାଇଁ ଆଲାଉ ନାହିଁ। ଯାହା ଆପଣ ବାହାରୁ ବାହାରୁ ଦେଖିକିରି ଆସିପାରିବେ। ତ ଏଇଭଳି କିଛି ଫୁଲ ଗଛ ଆପଣଙ୍କୁ ନିଶ୍ଚିନ୍ତ ବିମୋହିତ କରିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଆପଣ ଗଭର୍ଣ୍ଣର ହାଉସ୍ର ଫ୍ରଣ୍ଟରେ ହିଁ ଦେଖିବାକୁ ମିଳିବ, ଯାହା ଏହା ଗଭର୍ଣ୍ଣର ହାଉସ୍ର ଶୋଭା ବଢ଼ଉଛି। ତ ଏହିଭଳି କିଛି ଫୁଲ ଗଛ ଆପଣ ଦେଖି ନିଶ୍ଚିନ୍ତ ସେଲଫି ନେଇଯିବେ। ଆପଣଙ୍କୁ ବି ମୋର ଗୋଟେ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରନ୍ତୁ, ଫେସବୁକ୍, ଇନଷ୍ଟାରେ ସେୟାର କରନ୍ତୁ। ହୁଏତ ଯେଉଁମାନେ ଗଭର୍ଣ୍ଣର ହାଉସ୍ ଆସିପାରି ନାହାନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆକ୍ଚୁଆଲି ଗଭର୍ଣ୍ଣର ହାଉସ୍ ଭିତରେ କ'ଣ ଅଛି ଏବଂ ଗଭର୍ଣ୍ଣର ହାଉସ୍ କିପରି ଦେଖିବାକୁ, ଏସବୁ ସେମାନେ ଦେଖିବାର ସୁଯୋଗ ପାଇବେ। ତ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣରର ଫ୍ରଣ୍ଟ, ସମ୍ମୁଖ ଭାଗ, ଯାହା ଆପଣ ଏବେ ଦେଖୁଛନ୍ତି ଭିଡ଼ିଓରେ। ଆ ଭିତରକୁ ଆପଣ ଯାଇପାରିବେନି, କାହିଁକିନା ଚାରିପଟେ ସିକ୍ୟୁରିଟି ଜଗିଛନ୍ତି। ଆଉ ଠିକ୍ ଏଇ ସମ୍ମୁଖ ଭାଗରେ ଆପଣଙ୍କର ଗୋଟେ ଝରଣା ବି ଅଛି। ଏପଟେ ଡାହାଣ ପଟେ ଦେଖିପାରୁଥିବେ ଇଏ ଜଗନ୍ନାଥ ମନ୍ଦିର। ସେପଟ ସାଇଡ଼ରେ ଯେଉଁଠି ଗହଳି ଅଧିକ, ସେପଟେ ଜଗନ୍ନାଥ ମନ୍ଦିର ଅଛି। ଦେଖିଥିବେ ପୋଲିସ ଭାଇମାନେ କେମିତି ଜଗିଛନ୍ତି। ଏଠି ପ୍ରତିଟି ଜାଗାରେ ଆପଣଙ୍କୁ ସିକ୍ୟୁରିଟି ଦେଖିବେ, କାହିଁକିନା ପବ୍ଲିକ ମାନେ ସେ ସବୁ ଫୁଲ ହଉ କିମ୍ବା ଯାହାର ସୌନ୍ଦର୍ଯ୍ୟକରଣ କରାହେଇଛି ତାକୁ ନଷ୍ଟ କରିଦେବେ। ଏଇଟା ଦେଖୁଥିବେ ଗୋଟେ ଝରଣା, ଏଇଟା ସେଲଫି ପଏଣ୍ଟ। ବର୍ତ୍ତମାନ ଏଠି ତ ବହୁତ ମାତ୍ରାରେ ସେଲଫି ନେଉଛନ୍ତି ଲୋକମାନେ। ଝରଣା ଏଠି ମଟର ପାଇପ୍ ଲାଗିକିରି ସେଇଟା ଝରଣା ଆକୃତିର ବନିଆ ହେଇଛି, ଯୋଉଟା ଭଲ ଶୋଭା ବଢ଼ଉଛି ଗଭର୍ଣ୍ଣର ହାଉସର। ଦେଖିପାରୁଥିବେ ଏହା ଗଭର୍ଣ୍ଣର ହାଉସ ଭିତରକୁ ହିଁ ଏଣ୍ଟ୍ରି। ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଲୋକଙ୍କର ଗହଳି ଲାଗିଛି। ଗହଳି ତ ଆଜି ବହୁତ ମାତ୍ରାରେ ହେଇଛି, ଚାଲିବା ପାଇଁ ବି ମଧ୍ୟ ବାଟ ନାହିଁ। ତ ସେଇଭଳି ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ଏହା ମଧ୍ୟ ଗଭର୍ଣ୍ଣର ହାଉସ ଭିତରେ ଅବସ୍ଥିତ ଅଛି। ଆପଣମାନେ ଗଭର୍ଣ୍ଣର ହାଉସ ହୁଏତ ବର୍ଷକୁ ଥରୁଟେ ହିଁ ଆପଣଙ୍କୁ ଆସିବା ପାଇଁ ସୁଯୋଗ ମିଳିବ, କାହିଁକିନା ଏହା ସବୁ ବର୍ଷ ପ୍ରତିଦିନ ପବ୍ଲିକ ମାନଙ୍କ ପାଇଁ ଖୋଲା ରୁହେ ନାହିଁ। କେବଳ ଶୀତ ଦିନ ଏଇ ଜାନୁଆରୀ ଫେବୃଆରୀ ମାସରେ ଏହା ଖୋଲା ରୁହେ। ଦେଖିପାରୁଥିବେ ପୋଲିସ ଭାଇ ଆମର ଏଠି କେମିତି ଜଗିଛନ୍ତି ଏବଂ ଲୋକମାନେ ଫଟୋ ନେଉଛନ୍ତି। ଏହାର ଠିକ୍ ସମ୍ମୁଖ ଭାଗରେ ଆପଣ ଏଇଭଳି କିଛି ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ ଏବଂ ଅଶୋକ ଚକ୍ର ଯାହା ଅଛି, ଯାହା ଆମର ଗର୍ବ ଆଉ ଗୌରବ, ଏବଂ କୋଣାର୍କ ଚିତ୍ର ମଧ୍ୟ ଆପଣ କୋଣାର୍କ ଚକ୍ର ଦେଖୁଥିବେ, ଚିତ୍ର ଅଙ୍କା ହେଇଛି। ଏଇ ଘର ଯେଉଁ ଦେଖୁଛନ୍ତି ୟା ଭିତରେ ଗଭର୍ଣ୍ଣର ରୁହନ୍ତି, ଯାହା ରାଜ୍ୟପାଳ ରୁହନ୍ତି। ଏବଂ ଆ ଭିତରେ ମଧ୍ୟ ଗେଷ୍ଟ ହାଉସ୍ ଅଛି, ଯେଉଁ ଅତିଥି ଆସିବେ ସେମାନେ ଏଇ ରାଜଭବନ ଭିତରେ ହିଁ ରହିବେ। ଦେଖିପାରୁଥିବେ ରାଜଭବନ ସମ୍ମୁଖ ଭାବରେ ଆଗରେ କେଉଁ ଭଳି ବଗିଚା କରାଯାଇଛି ଫୁଲ, ଯାହା ଗଭର୍ଣ୍ଣର ହାଉସ୍ ଆସୁଥିବା ଅତିଥିମାନଙ୍କର କୁ ବିମୋହିତ କରିବ ଏ ଯେଉଁ ସୌନ୍ଦର୍ଯ୍ୟକରଣ ଦେଖିକିରି। ଯାହା ଏଇଭଳି ପାର୍କ ମଧ୍ୟ ଆପଣ ରାଷ୍ଟ୍ରପତି ଭବନରେ ବି ଦେଖିବାକୁ ମିଳିବ। ସେଇଭଳି ରାଷ୍ଟ୍ରପତି ଭବନ ବି ମଧ୍ୟ ବର୍ଷକୁ ଥରୁଟେ ଖୋଲା ରୁହେ। ଯାହା ଆପଣ ଏଠି ଛୋଟ ଗାର୍ଡ଼େନ ଦେଖିପାରୁଛନ୍ତି, ଦିଲ୍ଲୀରେ ତାହା ବହୁତ ବଡ଼ ଆକାରରେ ଦେଖିବାକୁ ମିଳୁଥିବ ରାଷ୍ଟ୍ରପତି ଭବନରେ। ଯାହା ହଉ ଆପଣମାନେ ଦେଖନ୍ତୁ, ଆମେ ଏବେ ଯିବା ଜଗନ୍ନାଥ ମନ୍ଦିରକୁ। ଦେଖିପାରୁଥିବେ କେତେ ଗହଳି ଏଠି ଲୋକଙ୍କର, ମାନେ ଆପଣ ଏଇ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ଲୋକ ଆସିଥିବେ ଭିତରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଯାହା ରାଜଭବନ ମଧ୍ୟରେ ଅଛି। ଏଇଭଳି କିଛି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ମିଳିବ। ଏଇଭଳି କିଛି ସୁନ୍ଦର ଗଛ ଯାହା ଆପଣମାନଙ୍କୁ ଦେଖିବାକୁ ମିଳିବ। ଫୁଲ, ଏ ଫୁଲର ତ ନାଁ ମୁଁ ଜାଣିନାହିଁ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ମଧ୍ୟରେ ଆପଣଙ୍କୁ ଆଗକୁ ଦେଖିବେ ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ ଆ ଭିତରେ ଆପଣ ବିଭିନ୍ନ ପ୍ରକାର ମୟୂର ଦେଖିବାକୁ ପାଇବେ ଏବଂ ଅଳ୍ପ କିଛି ସଂଖ୍ୟାରେ ଚଢ଼େଇ ରଖାଯାଇଛି, ଯାହା ଆପଣ ଏଥିରେ ଦେଖିପାରୁଥିବେ। ଏ ଜିନିଷଟି ହେଉଛି ମାଛ, କଲର୍ ମାଛ, ରଙ୍ଗୀନ ମାଛ ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ଅଛି। ଆପଣ ଆସିଲେ ୟାକୁ ଦେଖିପାରିବେ। ହଂସ ରଖାଯାଇଛି, ହଂସ ବି ଆପଣ ଦେଖିପାରିବେ ଅଳ୍ପ ମାତ୍ରାରେ। ଯାହା ଚଢ଼େଇ ଆ ଭିତରେ ରଖାଯାଇଛି ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ। ଆପଣମାନେ ତ ଦେଖି ଜାଣିପାରୁଥିବେ ଲୋକଙ୍କର ଗହଳି ଏତେ ମାତ୍ରାରେ ହେଇଛି। ବର୍ଷକୁ ଯେହେତୁ ଥରୁଟେ, ଲୋକଙ୍କର ଉତ୍କଣ୍ଠା ବି ସେଇଭଳି ବଢ଼ିକିରି ରୁହେ। ନାଇଁ, ଗଭର୍ଣ୍ଣର ହାଉସ୍ ଓପନ୍ ରହିଲେ ଆମେ ଥରୁଟେ ଯିବୁ, ବୁଲିକିରି ଆସିବୁ। ପ୍ରତିବର୍ଷ ଆପଣ ଯାହା ଦେଖିବେ ସବୁ ବର୍ଷ ସେମ୍, ହେଲେ ଲୋକମାନେ ସବୁ ସମୟରେ ଯାଇପାରନ୍ତି ନାହିଁ, ସବୁ ବର୍ଷ ଯାଇପାରନ୍ତି ନାହିଁ। ଯେହେତୁ ବର୍ଷକୁ ଥରେ ଖୋଲୁଛି ତ ଲୋକଙ୍କର ଗହଳି ଲାଗିବା ସ୍ୱାଭାବିକ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି ତାହେଲେ ଆସନ୍ତୁ, ଗଭର୍ଣ୍ଣର ହାଉସ୍ ବୁଲିକିରି ଯାଆନ୍ତୁ। ଆଉ ଆପଣ ଅନଲାଇନ୍ ମାଧ୍ୟମରେ ତ ବୁକିଂ କରିବେ। ଆଗରୁ କ'ଣ ଥିଲା ନା, ଆପଣ ଆସିବେ ଗେଟ୍ ଆଗରେ ଆପଣଙ୍କୁ ଚେକିଂ କରିକିରି ଟିକେଟ୍ ଦେଇକିରି ଭିତରକୁ ଛାଡ଼ିବେ। ଯେହେତୁ ଜନସାଧାରଣଙ୍କର ଗହଳି ଅଧିକ ମାତ୍ରାରେ ଦେଖା ହେଲା, ସେଥିପାଇଁ ଏବେ ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ଆଉ ଗାଡ଼ିର ପାର୍କିଂ ବି ଅସୁବିଧା ବି ନାହିଁ, ଆପଣମାନେ ଆସିକିରି ଗାଡ଼ି ପାର୍କିଂ ଗଭର୍ଣ୍ଣର ହାଉସ୍ ଭିତରେ କରିପାରିବେ। କିନ୍ତୁ ଆ ଭିତରକୁ କୌଣସି ପାଣି ବୋଟଲ ହଉ, ବ୍ୟାଗ୍ ହଉ, ଏସବୁ ଆଲାଉ ନାହିଁ। ଯାହା ଖାଦ୍ୟ ସାମଗ୍ରୀ ଜିନିଷ ଯେମିତି ନେଇକିରି ମାନେ ଆବର୍ଜନା କରାଯାଏ, ସେସବୁ ଆ ଭିତରେ ସେସବୁ ନେଇକିରି ଆପଣ ଯାଇପାରିବେ ନାହିଁ, ଆପଣଙ୍କୁ ବାହାରେ ରଖିବାକୁ ପଡ଼ିବ। ଏ ତ ଥିଲା ଆମର ଗଭର୍ଣ୍ଣର ହାଉସ୍ର ଭିଡ଼ିଓ। ଆପଣମାନଙ୍କୁ ତ ଅନୁରୋଧ, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣିଦେବି, ଯାହାର ବିଷୟବସ୍ତୁ ମୁଁ ରଖିଛି ଫାଷ୍ଟ ଫୁଡ଼୍। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର କମେଣ୍ଟ ବକ୍ସରେ ଜଣାଇବେ। ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଆପଣ, ଆପଣଙ୍କର ଗାଡ଼ିର ପାର୍କିଂ ସୁବିଧା ଏଇ ଜାଗାରେ କରାଯାଇଛି। ଆପଣମାନେ ଯେବେ ବି ଆସିବେ, ଜାନୁଆରୀ 13ରୁ ଜାନୁଆରୀ 22 ଗଭର୍ଣ୍ଣର ହାଉସ୍ ଓପନିଂ ଡେଟ୍, ଆପଣ ଏଇ ସମୟରେ ଯେବେ ବି ଆସିବେ, ଏହି ଜାଗାରେ ଆପଣଙ୍କର ଗାଡ଼ିର ପାର୍କିଂ ସୁବିଧା ରଖାଯାଇଛି।